ସାଙ୍ଗମାନେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଲି। କଥାଟା ଏଇଆ ଯେ ଦେଖନ୍ତୁ ସମସ୍ତେ ପୁରା ଜ୍ଞାନ ବାଣ୍ଟୁଛନ୍ତି ଖାଲି ହେଲା। ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାରେ ହଉ, ଯେଉଁଥିରେ ସୋସିଆଲ୍ ମିଡ଼ିଆରେ ଦେଖିବ ସମସ୍ତେ ଖାଲି ଜ୍ଞାନ ଦେଉଛନ୍ତି। ମୁଁ ବି ଜ୍ଞାନ ଦେଖୁଛି, ଆପଣମାନେ ଦେଖନ୍ତୁ ହେଲା। ଜ୍ଞାନ ଦେଉଛନ୍ତି ମାନେ ଆପଣ ନେଇଯାଆନ୍ତୁ, କାରଣ ପଇସା ପଡ଼ୁନି ଏଥିରେ ଜ୍ଞାନ ନେବା ପାଇଁ। କି ଆମକୁ ତ ଜ୍ଞାନ ଆସିବନି, ଆପଣମାନେ ଇଏ ଦେଖୁଛନ୍ତି ବୋଲି ମୋତେ ମୁଁ ଟିକେ ମନେ ପକାଇଦେଲି ଆପଣ ଦେଖୁଛନ୍ତି ନା ନାହିଁ। ସମସ୍ତଙ୍କର ଭିଡ଼ିଓ ଦେଖନ୍ତୁ, ଜ୍ଞାନ ଯିଏ ବି ଯାହା ଦେଉଛି ଗ୍ରହଣ କରନ୍ତୁ, ଆଉ କାମରେ ଲଗାନ୍ତୁ। ମୁଁ ବି ଲଗାଉଛି, ଆପଣମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ମୋତେ ଭଲ ଲାଗୁଛି। ମୋର ଜ୍ଞାନ ଫାନ କିଛି ନାହିଁ, ଖାଲି ଜଷ୍ଟ ମନ ଆପଣଙ୍କର ବୁଝିବା ପାଇଁ ବସିଥିବେ। ଟେନସନ୍ରେ ଥିବେ, କ'ଣ ଟେନସନ୍ ଥିବେ, ଟିକେ ଚିଲ୍ଡ, ଜଷ୍ଟ ଚିଲ୍ଡ ରହିଲି ସେମିତି ଦେଖିବେ ହେଲା। ସମସ୍ତ ମୁଁ ତ ଜ୍ଞାନ ନାହିଁ, ଆଟଲିଷ୍ଟ ଯେଉଁମାନେ ଜ୍ଞାନ ଦେଉଛନ୍ତି ତାଙ୍କଠୁ ଗ୍ରହଣ କରିଦିଅନ୍ତୁ, ତାପରେ ଆପଣ ୟୁଟିଲାଇଜ୍ କଲେ ମୁଁ ଆପଣଙ୍କଠୁ ଦେଖିବି ନା ଆପଣଙ୍କର କେମିତି କ'ଣ ଜ୍ଞାନ ହେଲା। ରହିଲି।